କାହିଁ ଜୟ ଶ୍ରୀରାମ ଜୟ ଦେବସେନା। ତ ଭାଇ କେନ୍ କେନ୍ ନଉଛ ଏଇଟା କେନ୍ ଆନୁଛ ଏଇଟା କାଁ କରବା ଲାଗି ନଉଛ କିଛି କାଗଜ ପତ୍ର ପ୍ରୁଫ୍ ଅଛେ କାଁ ତମର କାହିଁ ନି ଆନଲ ସରପଞ୍ଚ ଲେଖା ତ ଲାଗୁଛେ ନା ଗୋଟେ ଗାଡ଼ି ଥି ରୋଲ୍ ଅଛେ ଦୁଇଟାନୁ ଅତକା ନେଇ ନି ପାରନ୍ ତ ତମେ ଚାର ଚାରଟା ଲୋକ ଦେଇଛ ବୋଲେ କାଣା କରା ହବ ନେକ୍ସଟ ଟାଇମ୍ ତମେ ଏନ୍ତା କରବ ବେପାର ଲାଗି ନଉଛ କି ତମେ ଚାଷ ଲାଗି ନଉଛ କାହିଁ ଥିଲେ ଆପଣ ରଖିବେ ମୁଇଁ ଚରେଇ ନି ପାରିଲି ଆଉ ରଖେଇ ନି ପାରିଲି ତମେ ସରପଞ୍ଚର ଲେଖା ଲାଗୁଛେ ବୋଲି ଜାଣିଛ କି ନି ଜାଣି ଜାନି ଥିଲୁ ଯେ ନି କରୁଛ କାହିଁ ନି କରଲ ଲେଖା ଥାନାକେ ଯିବ ଭୁଲ କାହିଁ କରବ ତମେ ଜାଣୁଛ ପରେ ସବୁ ଜାଗାରେ ଧରା ମରା ହଉଛି ଜିନିଷ ମାନେ ତାର ଗାୟା ବଲଦ କାହିଁ ଏନ୍ତା ନଉଛ ତମେ ଗୋଟେ ଗାଡ଼ି ବି ଯୋଡ଼େ ହିଁ ତାର ରୁଲ୍ ଅଛେ ତମେ ଚାର ଚାରଟା ଲଦିଛ ବୋଲେ କାଣା ତମକୁ କେନ୍ ଦଣ୍ଡଟା ଦେଲେ ତମେ ଠିକ୍ କେତେ ହେଇପାରବ ହଁ ତମର ଆଧାର କାର୍ଡ଼ କାଣା ଅଛି ଦିଅ ଜେରକ୍ସ ମୋତେ ଦିଅ କେନୁ ଆଣବ ମୋବାଇଲ ବାହାର କରି